ଆଜି ରାତି ସେଇ ବା ସେଇ ଗୋଟେରୁ ଦୁଇଟା ଭିତରେ ଇନ୍ସିଡେଣ୍ଟଟା ଘଟିଛି। ଏଇଟା ଆମ ସଟୋଟା ଦେଖିପାରୁଥିବେ, ଏଇଟା ଏଇଟା ଏଇଠୁ ଜଷ୍ଟ ଏଇ ଜାଗାରୁ କିଛି ଦୁର୍ବୃତ୍ତମାନେ ଆସିକି ଏଇଟା ପୁରା କାଟିକି ରାତି ସେଇ ଗୋଟେରୁ ଦୁଇଟା ଭିତରେ କିଛି ଫୋନ୍ ଗୁଡ଼ା ନେଇକି ପଳେଇଛନ୍ତି। ଏଇଟା ଟାଇମ୍ ସେଇ ଗୋଟେରୁ ଦୁଇଟା ଭିତରେ, ଗୋଟେରୁ ଦୁଇଟା ଭିତରେ ଯେତେବେଳେ ରାତିରେ କ'ଣ ହେଇଛି ତ ଆମେ ଜାଣିନୁ, ଯାହା CCTV ଫୁଟେଜ୍ରୁ ଆମେ ଦେଖିଲୁ। ଆଉ ସକାଳେ ଯେତେବେଳେ ପିଲାମାନେ ଆସିକି ଆମ ସଟର୍ ଖୋଲିବା ପାଇଁ ବାହାରିଲେ, ତ ସିଏ କିଛି ମାନେ ଇନ୍ଷ୍ଟ୍ରୁମେଣ୍ଟ ଆଣିଥିଲେ ତାଙ୍କର, ସେ ଇନ୍ଷ୍ଟ୍ରୁମେଣ୍ଟ ଗ୍ୟାସ୍ କଟର୍ ସମଥିଙ୍ଗ କିଛି ଆଣିଥିଲେ, ପାଲ ଫଲ ଟାଙ୍ଗିକି ଏଇଠି ଗୋଟେ ପିଲାଟେ ଶୋଇଥିଲା, ଆଉ ଏଇଠି ଜଷ୍ଟ କାଟିକି ତାଙ୍କର ଆରାମସେ ନେଇକି ପଳେଇଛନ୍ତି। ପେଟ୍ରୋଲିଂ କଥା କହିପାରିବିନି, କିନ୍ତୁ ଛକ ଉପରେ ଯେହେତୁ ହେଇଛି ଏଇଟା ନିହାତି ଗୋଟେ ଦୁଃଖଦ ଘଟଣା ଆମ ପାଇଁ। ଏବେ ତ ଚାଲିଛି ଇନ୍ଭେଷ୍ଟିଗେସନ୍ ଚାଲିଛି, ହୋପ୍ଫୁଲି ମୋତେ ଲାଗୁଛି ରିକଭରି ହେଇଯିବ। ହଁ, ପୋଲିସ ସାର୍ ଆସିଥିଲେ, ଆଇ ସାର୍ ଆସିଥିଲେ, ସହଯୋଗ ବି କରିଛନ୍ତି, ଆଉ ଏବେ ତ ଚାଲିଛି। ଏବେ ବି ମାନେ କିଛି ଅଫିସରମାନେ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ, ସବୁ ଡିଟେଲ୍ସ ନେଇଛନ୍ତି, ତାଙ୍କର ଯାହା ଯାହା ଦରକାର ସବୁ ଡିଟେଲ୍ସ ନେଇକି ଯାଇଛନ୍ତି।